ପୂର୍ବତନ ପୋଲିସ ଆଇଜି ତଥା ବରିଷ୍ଠ ବିଜେପି ନେତା ଅଶୋକ ସାହୁଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କଟକ ପିଠାପୁରସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଶୋକ ସାହୁ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଅସୁସ୍ଥତା ହେତୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ଅଶୋକ ସାହୁଙ୍କ ପରଲୋକ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଆମ ଦଳ ପାଇଁ, ଆମ ସଂଘ ପରିବାର ପାଇଁ ବହୁତ ବଡ଼ ଯନ୍ତ୍ରଣାଦାୟକ ଖବର, ବହୁତ ବଡ଼ କ୍ଷତି। କାରଣ ଆମ ପାଇଁ, ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣାଦାୟୀ ନେତା ବି ଥିଲେ। ତାଙ୍କର ଆଗ୍ରେସିଭ୍ ନେଚର୍, ସାହସୀ ଭୂମିକା ଭାରତୀୟ ଜନତା ପାର୍ଟି ତଥା ଆମ ପରିବାରର ଯେତେବେଳେ ଦାୟିତ୍ୱ ନେଇଛନ୍ତି ବହୁତ ବଢ଼ିଆ ଢଙ୍ଗରେ ସେ ତୁଲେଇଛନ୍ତି। ଜଣେ ଅମାୟିକ, ମେଳାପି, ମିଷ୍ଟଭାଷୀ, ସମସ୍ତଙ୍କ ସାଙ୍ଗରେ ହସି ଖୁସି ମିଶି ପାରୁଥିବା ଲୋକଟିଏ, ଜଣେ ସଂଘ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ମିଳିୟମାଣ ହୋଇଛୁ। ଆମର ବହୁତ ବଡ଼ କ୍ଷତି ହୋଇଛି ବୋଲି ଆମେ ଭାବୁଛୁ। ଆସାମରେ ପୋଲିସ ଆଇଜି ପଦରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଦେଇଥିଲେ ଅଶୋକ ସାହୁ। 2009 କନ୍ଧମାଳ ଏବଂ 2014 ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଅଶୋକ। ସେ 1973 ମସିହାରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ଏହାପରେ ସେ ଆସାମ କ୍ୟାଡରର ଆଇପିଏସ୍ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ସତୀଚୌରା ଶ୍ମଶାନରେ ଅଶୋକ ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।